ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ଭାବରେ ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦାରେ ପୂଜା ପାଉଛନ୍ତି ମା ପାଟଣା ମଙ୍ଗଳା। ପ୍ରତିବର୍ଷ ମକର ସଂକ୍ରାନ୍ତି ଓ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମାନସିକଧାରୀ ଭକ୍ତମାନେ ଏଠାକୁ ଛୁଟି ଆସନ୍ତି। ପାଟଣା ମଙ୍ଗଳା ପୀଠରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ପାଳନ ହେଉଥିବା ପ୍ରସିଦ୍ଧ ପର୍ବ ପାଟଣା ମଙ୍ଗଳା ଯାତ୍ରାରେ ଧନୀ ସୌଦାଗର ଧନେଶ୍ୱରଙ୍କ ଦ୍ୱାରା ଖନନ ହୋଇଥିବା ବୃହତ୍ତମ ମଙ୍ଗଳା ପୋଖରୀରେ ହଜାର ହଜାର ମାନସିକଧାରୀ ପାଟୁଆ ଭକ୍ତ ବୁଡ଼ ପକାଇଥାନ୍ତି। ମାଙ୍କର ମୁଖ୍ୟ ଭୋଗ ପଣା ଚଣା ଓ ଉଖୁଡ଼ା। କିମ୍ବଦନ୍ତୀ କହେ, ଆଜକୁ 700ରୁ 800 ବର୍ଷ ତଳେ ଜଣେ ସିଦ୍ଧ ପୁରୁଷ ସାଧନା ବଳରେ ମାଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ଏ ଯେଉଁ ବିରାଜମାନ କରିଛନ୍ତି ମା, ଏଙ୍କୁ ଆଗରୁ ହେଉଛି କଳିଙ୍ଗରୁ, ଯେତେବେଳେ କଳିଙ୍ଗ ଥିଲା ଉଡ୍ର ତା ପୂର୍ବରୁ ଥିଲା, କଳିଙ୍ଗରୁ ସାଧବ ମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ସିଙ୍ଗଳ, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ। ମାଳଦ୍ୱୀପ ବୋଲି କୁହାହେଉଥିଲା, ଯେଉଁଟା ବର୍ତ୍ତମାନ ମାଲେସିଆ। ତ ସିଂହଳରୁ ଅର୍ଥାତ୍ ବର୍ତ୍ତମାନ ଶ୍ରୀଲଙ୍କାରୁ ମାଆଙ୍କୁ ହେଉଛି ସେଠୁ ଧନେଶ୍ୱର ସୌଦାଗର ନାମକ ଜଣେ ବ୍ୟକ୍ତି ବା ହେଉଛି ସୌଦାଗର ଥିଲେ, ଯିଏ ବ୍ୟବସାୟ ବାଣିଜ୍ୟ ଲିପ୍ତ ଥିଲେ, ସିଏ ହେଉଛନ୍ତି ମାଆଙ୍କର ଅନ୍ୟାନ୍ୟ ସେବକ ଥିଲେ। ମାଆଙ୍କୁ ପ୍ରସନ୍ନ କରିକି ସିଏ ସିଂହଳରୁ ଆଣିଥିଲେ। କୁହନ୍ତି ଲଙ୍କାର ଆରାଧ୍ୟା ଥିଲେ ଲଙ୍କେଶ୍ୱରୀ, ସେହି ଲଙ୍କେଶ୍ୱରୀଙ୍କି ହେଉଛି ଏଇଠିକି ଅଣାହେଇଛି, ଯିଏକି ଧନେଶ୍ୱର ସୌଦାଗରଙ୍କ ଉପରେ ପୁରା ପ୍ରସନ୍ନ ଥିଲେ ତାଙ୍କ ସାଧନା ସିଦ୍ଧି ପାଇଁ। ଧନେଶ୍ୱର ନାମକ ଜଣେ ସୌଦାଗର ଶ୍ରୀଲଙ୍କାକୁ ବ୍ୟବସାୟରେ ଯାଇ ଶ୍ରୀଲଙ୍କାର ଆରାଧ୍ୟା ଦେବୀ ଲଙ୍କେଶ୍ୱରୀଙ୍କୁ ଆଣି ଏଠାରେ ପ୍ରତିଷ୍ଠା କରି ପାଟଣ ମଙ୍ଗଳା ଭାବରେ ନାମିତ କରି ଉପାସନା କଲେ। ଏମିତି ଅନେକ କିମ୍ବଦନ୍ତୀ ଶୁଣିବାକୁ ମିଳିଥିବା ବେଳେ ମା ଏଠାରେ ଅଞ୍ଚଳବାସୀଙ୍କୁ କୃପା କରି ଚାଲିଛନ୍ତି। ବାଜୁଛି ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ବ୍ରାହ୍ମଣ ପଣ୍ଡିତ ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରି ଭକ୍ତମାନଙ୍କର ମଙ୍ଗଳ କାମନା କରୁଛନ୍ତି। ଏ ଦୃଶ୍ୟ ଥିଲା ଭୁବନେଶ୍ୱରର ସାଲିଆ ସାହି ଅନ୍ତର୍ଗତ ଶ୍ରୀରାମନଗରରେ ଶ୍ରୀରାମନବମୀ ମହୋତ୍ସବର ଦୃଶ୍ୟ। ଏହି ଅବସରରେ ରାମନବମୀ ପୂର୍ବଦିନ ଏକ କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ଯୋଗ ଦେଇଥିଲେ। କଳସ ସ୍ଥାପନ ପୂର୍ବକ ବ୍ରାହ୍ମଣ ପଣ୍ଡିତମାନେ ଠାକୁରଙ୍କ ପୂଜା ସହିତ ଯଜ୍ଞକର୍ମ ଆରମ୍ଭ କରିଥିଲେ। ସୁନ୍ଦର ଭାବରେ ଶ୍ରୀରାମ, ସୀତାମାତା, ଲକ୍ଷ୍ମଣ, ଲାଲା, ଶ୍ରୀ ହନୁମାନ ଆଦିଙ୍କ ବିଗ୍ରହର ସ୍ନାନ ମାର୍ଜନା ପରେ ଠାକୁରଙ୍କ ବେଶ କରାଯାଇଥିଲା। ରୀତିନୀତିରେ ଷୋଡ଼ଶ ଉପଚାରର ପୂଜା ସହିତ ଅନ୍ୟପଟରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଠାକୁରଙ୍କର ଏହି ଉତ୍ସବରେ ଯୋଗଦେଇ କୃପା ଭିକ୍ଷା କରିଥିଲେ। ଆଜକୁ 23 ବର୍ଷ ତଳେ ଆମର ଏଇ ମହାନ ହୃଦୟକୁ ନେଇକରି ଠାକୁର ଭକ୍ତି ଭାବରେ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଆଜି ହେଉଛି ଆମର 23ତମ ବାର୍ଷିକ ମହୋତ୍ସବ ବା ଶ୍ରୀରାମନବମୀ ଉତ୍ସବ ଆମେ ଏଠାରେ ଆମମାନଙ୍କ ଭିତରେ ମହା ଆଡ଼ମ୍ବରରେ ପାଳନ କରୁ। ଏଇଟା ତ ଆମର ଐତିହ୍ୟ ସଂସ୍କୃତି, ଏ ପରମ୍ପରାକୁ ଆମେ ବଞ୍ଚାଇ ରଖୁ। ଆ ଦ୍ୱାରା ଆମ ଏ ଶ୍ରୀରାମନଗରର ବା ଏ ସାଲିଆ ସାହିର ଆମମାନଙ୍କ ଭିତରେ ଭାଇଚାରା ସମ୍ପର୍କ, ଆଉ SHG ମହିଳା ମା ଭଉଣୀମାନେ ବିପୁଳ ସଂଖ୍ୟାରେ ଆମମାନଙ୍କୁ ସହଯୋଗ କରନ୍ତି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।